ହଁ ମଉସା ନମସ୍କାର। ଆଚ୍ଛା ବର୍ତ୍ତମାନ ଆମେ ଆପଣଙ୍କୁ ପଚାରିବୁ ଏଇ ପଥର ବିଷୟରେ, ଆପଣଙ୍କ ଜାଣିବା ଭିତରେ କ'ଣ କ'ଣ ସବୁ ଜାଣିଛନ୍ତି, ଏହାର ଇତିହାସ ଟିକେ କହିବେ, ଯେତିକି ଜାଣନ୍ତି ସେତିକି କହିବେ। ସେ ଆପଣଙ୍କୁ ପଚାରିବୁ ବର୍ତ୍ତମାନ କୁହନ୍ତୁ ସେଇ ଇତିହାସ ବିଷୟରେ କ'ଣ କ'ଣ ଜାଣିଛନ୍ତି। ଆମେ ଜାଣିଛୁ ଆମର ପୂର୍ବପୁରୁଷ ଯେଉଁ ଥିଲେ ସେମାନେ କହୁଥିଲେ ଯେ 14ଟା ଚାକାରେ ଆଣୁଥିଲେ। ଆଚ୍ଛା ଆଚ୍ଛା, ସେ 14ଟା ଚାକା ଏଠି ଭାଙ୍ଗିଗଲା। ଆଚ୍ଛା, ଭାଙ୍ଗି ଦେଇକରି ଭାଙ୍ଗିଗଲା ଯେତେବେଳେ ସେମାନେ ଛାଡ଼ିକରି ପଡ଼ିଗଲେ। ଆଚ୍ଛା ଆଚ୍ଛା, ଏଇଟା ଶୁଣିଛୁ। ଆଚ୍ଛା, ତାପରେ ଆଉ ଆଉ କ'ଣ ସବୁ ଆଉ ଅଧିକା ଆମେ ଶୁଣିନି। ଆଚ୍ଛା ଆଚ୍ଛା, ଜାଣିନାହିଁ ଆଉ ଅଧିକା କେମିତି କହିବି। ହଁ ହଁ, ଆପଣଙ୍କ ନାଁଟା ଟିକେ କହିବେ? ସଦାନନ୍ଦ କୁମ୍ଭକର। ସଦାନନ୍ଦ କୁମ୍ଭକର, କୁମ୍ଭକର। ଆଚ୍ଛା ଆଚ୍ଛା, ଆପଣ ଏଇ ଗାଁର? ଏଇ ଗାଁର ହୋଇ। ଆଚ୍ଛା ଆଚ୍ଛା, ହଉ, ବହୁତ ଖୁସିର କଥା ସେତିକି କହିଲେ। ଆଉ ଏ ବିଷୟରେ ସେଇଠି ଥିଲା, ତାପରେ କେମିତି ଆଣିଲେ କହିଲେ? ସେଇଠି ସେଇ ରାସ୍ତାରେ ଯେତେବେଳେ ତିଆରି ହେଲା ରାସ୍ତାରେ ଏଇ ସେ ତ ଏବିସିରେ ଗାଡ଼ିରେ ଆଣିଲା, ଆଣିକରି ସେ ଭାଙ୍ଗି ପିସ୍ ପିସ୍ କଲା, ଆଣିକି ରଖିଦେଲା ଶୋଇଗଲା ହେଇଛି। ଆଚ୍ଛା ଆଚ୍ଛା, ଦେଇକରି ଆଉ ରହିଯାଇଛି ଆଉ ଅବହେଳା ରହି ରହିଛି ଆଉ। ହଁ, ସେମିତି ରହିଛି ଆଉ। ଆଚ୍ଛା ଆଚ୍ଛା, ହଉ, ଧନ୍ୟବାଦ ମଉସା ଆପଣ ଏ ବିଷୟରେ କିଛି କହିଲେ, ତ ଆପଣଙ୍କୁ ସେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ତ ଅତି ଶୃଙ୍ଖଳା ନେଲା ତା ନା ନ ମଉସା ତିକି ଜାଗାରେ ନେବୁ ଏଇନା ବାଦ ନା ନିଆ ଆବୁ ସାହେବ ତିକି ନେ ଦେରି ରଘୁବୀର କଣାଙ୍କ ସାହେବ ତିକି ଦେରି କେନେ ନିଆ ଦେରି ନେଲକେଟ କି ଆୟାର ଭିଡ଼ିଓରେ କଣାଲିଙ୍ଗ ଭାଇ କେଡ଼େ ଇନାର ହବା ତା ନା ବାବୁ। ସେତେବେଳେ ଆମେ କହିଲୁ ଟିକେ ବାଉଣ୍ଡ୍ରି ହେଲେ କରିଦିଅ ନା ରେ ଭାଇ, ସୁରକ୍ଷାରେ ରହିବ। ଏଇଟା ଆମେ ଜାଣିନଥିଲୁ ଆକ୍ଚୁଆଲି, ହେଲା କି ତାପରେ ଆମେ ଯେତେବେଳେ ଆମ ଭାଷାର ବହି ପଢ଼ିଲୁ ସେତେବେଳେ ଆମେ ଜାଣିଲୁ ଯେ ଏଇ ଜାଗାରେ ଅଛି, ଏମିତି ଅଛି, ଏଇଠୁ ଆଣିଲେ ଟିକେ ଆମକୁ ଯେତିକି ସେ ବହି ଲେଖା ସେ ଜାଣିଲୁ ସିଂହପୁରା ନେଲା ତା ନା ନିଏ ହବ ତା ନା ଲାଉଜ ହାତରେ ହାତରେ ନେନ୍ଦିରେ ମିନା ନିଆ ନିଏ ଆୟାର ଭିଡ଼ିଓରେ ନେଲା ପାଇକି ନା ଯେ ତୋପା ଚପା ତାନା କମେନ୍ତି ନିଆ ନିନ୍ଦ ତୋପା ହତ ନା ନେଲତାନ ଗିଆବୁ ସବେ ମେନ୍ ମାରଙ୍ଗ ଏରି ଯାଇ ଗିଆନି ଆଦୋ ଯାଚି ମିଟ କାଟ ବାବା ତାସି ହବ ମାନେ ମେନି ମିନାରେ ନା ଇନକେନ ଅବସ୍ଥା ବିଟା କାରଣ ନା ନିଆ ସବେ ତୋପା ଚାବ ତାନ୍ତେ ମିନା ତ ଇନାକେ ନାଲି ହବ ଆବୁ ନିଏ ଗୁରା କାର୍କେର ଏସବୁ ଗିଅ ଆବୁ ଏସ ମାରଙ୍ଗ ଇତିହାସ ସାମେନ ଲେଖା ତ ଇନାକେ ଚିହ୍ନା କୁ ବୁଝିକି ଯା ସବେନ ହକୁ ନିଆ ଭିଡ଼ିଓ ନେଲକି ତ ସବେନ କଲି ଅରଦାସ ବୁ ନ ଚିହ୍ନା ବୁଝିକି ସବେନକୁ କମେଣ୍ଟରେ ଏମି ହବୁ ନ ଏନ୍ ଭିଡ଼ିଓରେ ବୁ ନେଲକି ଏତେ ସବେ ନା ନିଆ ବିଷୟ ତୁ ଜାଗାରେ ଇଏ ଆବୁ ଚିହ୍ନା ବୁଝିକି ଏତେ କମେଣ୍ଟ ମାଧ୍ୟମ ତୁ ଜାଗାରେ ବୁ ଏଇଟାକୁ ସମାନ ଅରଦାସ ବୁ ଏନ୍ ଇଭିନ୍ ମାରଙ୍ଗ ଆବୁ ଇତିହାସ ଇଭିନ୍ ମାରଙ୍ଗ ଇତିହାସ ଥବୁ ତ ଏଇନା ଆଚବ ହତନା ଆଣ୍ଡ ଚିହ୍ନା ବୁଝିକି ଏଇନା ସବେନକୁ ବୁ ଅରଦାସ ବୁ ବୋଲି ସବେନ କମେଣ୍ଟ ବକ୍ସ ବୁ ଏମେଚେ ନନ୍ଦନ ଦେଇକୁ ସବେନ ଆଇଏ କିଚା କାନା କମେନି ନିକୁ ମୋ ସାଥେ ଏନ୍ତା ଜାପାରେ ମିନା କିଏ ନ ସାବେନ କୁମ୍ଭକାର ମୋ ସାଥେ କକ ଯେନ୍ ଜାପା ଏରିଆରେ ନ ହକ ସେନ୍ ମିନା କୁ ନ ସାବେନ ଆବୁ ଦୁଃଖ ନିମୁ ଜିର ଗିଲ ହତନା ଯେ ନି ଆବୁ ଇତିହାସ ବିନ ମାରଙ୍ଗା ସାବେନ ଆଚବା ହତନା ଇନାକେ ସାବେନ ଦୁଃଖରେ ଏକା ଯିଦ ତ ଇନାକେ ଦିନା ବୁଝିକେ ଇନାକେ ସନାମ ବୋଲି ଅର୍ଦାସ ହୁଏ ସେଟା ନିଏ ଭଲ ନହଇଛି ଆଉ ଆବୁ ଇତିହାସ ରେଗୁଲର କଲା ଏମିତି ସବୁ କିଲେ କ୍ୟାମେରା ମେରା ତାକୁ ଭଲ ନହକ ଆମେ ଆକ୍ଚୁଆଲି ଜାଣିନଥିଲୁ ହେଲା କି ଆମେ ଆମର ଭାଷାରେ ବହି ପଢ଼ିଲୁ ଯେ ସେଇଠି ଅଛି ଏମିତି ଅଛି ଏଇ ଜାଗାରେ ଅଛି ତ ମାନେ ଏଇ ରଥାରେ ଅଛି ବୋଲିକି ଆମକୁ କହିଲେ ହେଇକି ଥିଲା ପୁରା ଏତେ ବର୍ଷର ପୁରୁଣା ଇତିହାସ ଯାକୁ କମସେ କମ୍ ଆମର ଗାଁରେ ଅଛି ତ ଟାଇମରେ ଆମେ ବିଶ୍ରାମପୁର ଦେଖିଲେ ବି ତାଙ୍କର ୟୁନିଟି ଥିଲା କହିକିରି
ଆମର ମୋତିରାମ ଗୁରୁ ହେଲା ଇଏ ଆମର ଶିକ୍ଷା ଦେଇକି ତାଙ୍କର ନାଁ ହଉଛି ଫାଇନିଂ ହଁ।